ଆମେ ଜାଗା ଏ ଜାଗାକୁ ଆଜି ବୁଲିବାକୁ ଆସିଛୁ। ଏ ଜାଗାରେ କେତେ ମନ୍ଦିର ଫନ୍ଦିର ଆମେ ଦେଖିପାରୁଥିବ ତୁମେ। ଏପଟେ କେତେ ଝିଅମାନେ ବସିଛନ୍ତି ଆଉ ଏଠାରେ କୀର୍ତ୍ତନ ଫୀର୍ତ୍ତନ ହେଲେ ଏଠାରେ କେତେ ଜାଗାରେ ହୋଇଯାଏ। ଏ ଜାଗାରେ ପ୍ରବଳରୁ ପ୍ରବଳ ମାଛ ଅଛନ୍ତି କିନ୍ତୁ ଏଠି ସେ ମାଛ ଧରୁନାହାନ୍ତି। ମାଛ ଅଛନ୍ତି ଭିତରେ ମେ ବି ଲୋକ ଗାଧୋଉଥିଲେ ବୋଲି ଏଠି ମାଛ ଏବେ ନାହିଁ କିନ୍ତୁ ମାଛ ପ୍ରାୟ ଟାଇମ୍ ଏଠି ରହେ। ଆମେ ଏଠି ଆମ ଟେନ୍ଥ ପାସ୍ ପରେ ଏଠି ଆମେ ଫିଷ୍ଟ କରିଥିଲୁ। ଏ ଜାଗାରେ ମନେ ଅଛି ଆମର ଏ କନା ଦେଖିପାରୁଛନ୍ତି କନା ମୋରି କିନ୍ତୁ କେବେଠୁ ପଇଲେ ଏ ପିଲାଟା ମୋ ସାଙ୍ଗରେ ଆଜି ଆଇଛି ବୁଲିବାକୁ କେତେ ଦିନ ପରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ କମେଣ୍ଟ ସବୁ କରିବ ଆଉ କିଛି କରିବନି। ଆରେ ମନ୍ଦିରଟା ମେନ୍ଟା ସରି ତ ଆପଣମାନଙ୍କୁ ମନ୍ଦିର ଦେଖିବାକୁ ଭୁଲି ଯାଇଛି।